ତାର ମେନ୍ କାରଣ ଯେଉଁଟା ମୋତେ ଲାଗେ ହେଉଛି କି ଏଇ ଯେଉଁ ଲେଟ୍ ମ୍ୟାରେଜ୍ ଆଣ୍ଡ ଲେଟ୍ କନ୍ସେପ୍ସନ୍ ଟ୍ରେଣ୍ଡ ହେଉଛି ତ ମୋଷ୍ଟଲି ପ୍ରାୟ ସବୁ ପ୍ରେଗନେନ୍ସି ଗୁଡ଼ାକ ପ୍ରିସିୟସ୍ ପ୍ରେଗନେନ୍ସି ହେଉଛି ଇଦର ସେମାନେ କନ୍ସିଭ୍ କରୁଛନ୍ତି ଲେଟ୍ରେ ଯେହେତୁ ତାଙ୍କର ଆଫ୍ଟର କିଛି ଟ୍ରାଏଲ୍ ପରେ ତ ତାଙ୍କ ପାଇଁ ସେଇଟା ବହୁତ ଭାଲ୍ୟୁବଲ୍ ପ୍ରେଗନେନ୍ସି ହେଉଛି ବା କିଛି ଜଣ ଟ୍ରିଟମେଣ୍ଟ ପରେ ବି କନ୍ସିଭ୍ କରୁଛନ୍ତି ତ ସେଇଟା ତାଙ୍କ ପାଇଁ ଭାଲ୍ୟୁବଲ୍ ପ୍ରେଗନେନ୍ସି ହେଉଛି ତା'ପରେ ଆଉ ଗୋଟେ ଜିନିଷ ହେଉଛି ଲୋକ ଆଜିକାଲି ପ୍ରାୟ ଗୋଟିଏ କିମ୍ବା ମ୍ୟାକ୍ସିମମ୍ ଦୁଇଟା ଛୁଆ କରୁଛନ୍ତି ଆଗେ କ'ଣ ବହୁତ ମୋର୍ ଦେନ୍ ଟୁ ନମ୍ବର ବେବିଜ୍ କରୁଥିଲେ ତ ସେମାନଙ୍କ ପାଇଁ ଗୋଟେ ନର୍ମାଲ୍ ଡେଲିଭରି ରହିଥିଲା ତ ଏବେ ବର୍ତ୍ତମାନ ପେସେଣ୍ଟର ମାଇଣ୍ଡରେ ବି ଗୋଟେ ଆସେ ଯେ ମୁଁ ଗୋଟିଏ ପିଲା କରିବି ସୋ ୱାଇ ଟୁ ଗୋ ଥ୍ରୁ ଦିସ୍ ମାନେ ନର୍ମାଲ୍ ପ୍ରୋସିଜର୍ ଆଉ ଆମେ ମୁଁ ସେକ୍ସନ୍ କରିଦେବି ବୋଲିକିନା କାହିଁକିନା ସମସ୍ତଙ୍କ ମନରେ ଗୋଟେ ଭୟ ଅଛି ନର୍ମାଲ୍ ଡେଲିଭରିରେ ବହୁତ ପେନ୍ ହୁଏ ଆଣ୍ଡ ସେଇ ଜିନିଷ ତା'ପରେ ପ୍ରପର୍ଲି ମୁଁ ଆଉ ଗୋଟେ ଜିନିଷ ମୋର ଓଭର୍ ଦ ଇୟର୍ସ ଯେଉଁ ପ୍ରାକ୍ଟିସ୍ରେ ମୁଁ ନୋଟିସ୍ କରିଛି ଯେ ପେସେଣ୍ଟ ଦେ ଆର୍ ନଟ୍ ଆୱେୟାର୍ ଅଫ୍ ନର୍ମାଲ୍ ଡେଲିଭରି ପ୍ରୋସେସ୍ ଯେମିତି ଫରେନ୍ କଣ୍ଟ୍ରିଜ୍ରେ ଲମାଜ୍ କ୍ଲାସେସ୍ ହୁଏ କି ଗୋଟେ ଲୋକ ଯିଏ ପ୍ରେଗନେଣ୍ଟ ଯିଏ ବି ଝିଅ ୟା କପଲ୍ ଇନଫ୍ୟାକ୍ଟ ସେମାନେ କପଲ୍ ପାଇଁ କରନ୍ତି ତ କପଲ୍ ପ୍ରେଗନେଣ୍ଟ ଅଛନ୍ତି ସେମାନେ ଇଚ୍ କପଲ୍ ପାଇଁ ସେସନ୍ କରାଯାଏ ତାଙ୍କୁ କି କେମିତି ନର୍ମାଲ୍ ଡେଲିଭରିଟା ହୁଏ ପେସେଣ୍ଟ କ'ଣ କରିବା ଦରକାର ଡ୍ୟୁରିଂ ଦ୍ୟାଟ୍ ଟାଇମ୍ କେତିକି ପାଣି ପିଇବ କ'ଣ ଖାଇବ କେମିତି ନର୍ମାଲ୍ ଡେଲିଭରିରେ ସ୍ଲୋଲି ଆମର ସର୍ଭିକ୍ସ ଯେଉଁଟା ୟୁଟ୍ରସ୍ର ମାଉଥ୍ ଅଫ୍ ୟୁଟ୍ରସ୍ କହିଲେ ସେଇଟା ସ୍ଲୋଲି ଡାଇଲେଟ୍ ହୁଏ ଓଭର ମେ ବି ଫର୍ଷ୍ଟ ପ୍ରେଗନେନ୍ସିରେ ଇଟ୍ ଟେକ୍ସ ମେ ବି ୱାନ୍ ଅର୍ ଟୁ ଡେଜ୍ ତ ସେଇ ଜିନିଷଟା କେହି ଜାଣି ହିଁ ନାହାନ୍ତି ଆଣ୍ଡ ମୋଷ୍ଟ ଏଜୁକେଟେଡ୍ ଲୋକ ବି ଇଭେନ୍ ଜାଣିନାହାନ୍ତି ଆଣ୍ଡ ଜାଣିଛନ୍ତି କ'ଣ ବଲିଉଡ୍ ମୁଭିଜ୍ରୁ ତ ବଲିଉଡ୍ ମୁଭିଜ୍ରେ ବିକଜ୍ ଟୁ ଆୱାର୍ସର ମୁଭିରେ ସେମାନେ କ'ଣ ଶୋ କରନ୍ତି ଯେ ପେନ୍ ହେଲା ଆଣ୍ଡ ଇମିଡ଼ିଏଟଲି ସେମାନେ ହସ୍ପିଟାଲକୁ ରାଶ୍ କରିକି ପଳେଇଲେ ଆଣ୍ଡ ୱିଦିନ୍ ଟୁ ମିନିଟ୍ସ ବେବି ଆସିଗଲା ଆଣ୍ଡ ସେମ୍ ଜିନିଷ ବି ଏକ୍ସପେକ୍ଟ ଇନ୍ ଏ ନର୍ମାଲ୍ ମାନେ ରିଏଲ୍ ୱାର୍ଲଡ୍ରେ ସେଠି ଯେଉଁଟାକି ସେମାନଙ୍କର ପୁରା ଏକ୍ସପେକ୍ଟେସନ୍ ବାହାରେ ଥାଏ ସେ ଜିନିଷ କି ନାଇଁ ଆମ ସେଇ ହିରୋଇନ୍ ଗଲା ଡେଲିଭରି ହେଇକି ପଳେଇ ଆସିଲା ଆଉ ମୋର କାହିଁ ଏତିକି ସମୟ ଲାଗୁଛି ମାନେ ସେଇଟା ଯେଉଁ ତାଙ୍କ ମନରେ ଦେ ଡୋଣ୍ଟ ନୋ ଦ ରିଏଲ୍ ଫ୍ୟାକ୍ଟ ସେଇ ଜିନିଷ ସେ ଲମାଜ୍ କ୍ଲାସେସ୍ ଥ୍ରୁରେ କ୍ଲିଅର୍ ହେଇଯାଏ ତ ଆଜ୍ ଅ ଗାଇନିକୋଲୋଜିଷ୍ଟ ଅଲସୋ ତାଙ୍କର ବି ଡ୍ୟୁଟି ଆଣ୍ଡ ଗୋଟେ ପେସେଣ୍ଟର ବି ନିଜର ଗୋଟେ ରେସ୍ପନ୍ସିବିଲିଟି ରହିବା କଥା ସେ ଜାଣିବା ଦରକାର ଯେ ମୁଁ ଯେଉଁ ପ୍ରୋସେସ୍ ଥ୍ରୁରେ ଯିବାକୁ ଯିବି ସେ ବିଷୟଟା କ'ଣ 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 ମୋର ଏକ୍ସପେକ୍ଟେସନ୍ ରହିବା କଥା ସେଇଟା ଗୋଟେ ଜିନିଷ ହେଇଯାଉଛି ଆଉ ସେଇଥିପାଇଁ ଲୋକ ମନରେ ଭୟଜାତ ହେଉଛି ପେନ୍ ପାଇଁ ଆଉ ନର୍ମାଲ୍ ଡେଲିଭରିରେ ଆଉ ସିଜେରିଆନ୍ ପାଇଁ ଯେଉଁ ରେଟ୍ଟା ବଢ଼ିଯାଇଛି କିଛିଟା ମାତ୍ରାରେ ଡେଫିନେଟ୍ଲି ଡକ୍ଟର୍ସ ବି ରେସ୍ପନ୍ସିବଲ୍ କାରଣ ଡକ୍ଟର୍ସମାନଙ୍କ ପାଇଁ ବହୁତ ଇଜି ହେଇଯାଏ ସିଜେରିଆନ୍ ପାଇଁ ରାଦର୍ ଦେନ୍ ନର୍ମାଲ୍ ଡେଲିଭରି ଓଭର 12-14 hours or 24 hours monitoring ସେଥିପାଇଁ ଆଇ ଥିଙ୍କ ବୋଥ୍ ପାର୍ଟି ଇଜ୍ ରେସ୍ପନ୍ସିବଲ୍